ଈଶ୍ୱର ପ୍ରେମ ଭୁଲି ହୁଏ ନା। ଈଶ୍ୱର ପ୍ରେମ ଛାଡ଼ିପାରେ ନା। ଈଶ୍ୱର ପ୍ରେମ ଭୁଲି ହୁଏ ନା। ସୂର୍ଯ୍ୟ ପୂର୍ବ ଛାଡ଼ି ପଶ୍ଚିମେ ହୋଇପାରେ। ପଦ୍ମ ପଙ୍କ ଛାଡ଼ି ପର୍ବତେ ଫୁଟିପାରେ। ସୂର୍ଯ୍ୟ ପୂର୍ବ ଛାଡ଼ି ପଶ୍ଚିମେ ହୋଇପାରେ। ପଦ୍ମ ପଙ୍କ ଛାଡ଼ି ପର୍ବତେ ଫୁଟିପାରେ। ଈଶ୍ୱର ପ୍ରେମ କେବେ ନ ଛାଡ଼ିବ, ତୁମରି ସଙ୍ଗେ ସଦା ରହିବ। ଈଶ୍ୱର ପ୍ରେମ କେବେ ନ ଛାଡ଼ିବ, ତୁମରି ସଙ୍ଗେ ସଦା ରହିବ। ଈଶ୍ୱର ପ୍ରେମ ଛାଡ଼ିପାରେ ନା। ଈଶ୍ୱର ପ୍ରେମ ଭୁଲି ହୁଏ ନା। ଈଶ୍ୱର ପ୍ରେମ ଛାଡ଼ିପାରେ ନା। ଈଶ୍ୱର ପ୍ରେମ ଭୁଲି ହୁଏ ନା। ଛାଡ଼ିପାରନ୍ତି ପିତା ଓ ମାତା ନିଜର, ଛାଡ଼ିପାରନ୍ତି ଭୂମି ଓ ବାସଗୃହ। ଛାଡ଼ିପାରନ୍ତି ପିତା ଓ ମାତା ନିଜର, ଛାଡ଼ିପାରନ୍ତି ଭୂମି ଓ ବାସଗୃହ। ଈଶ୍ୱର ପ୍ରେମ କେବେ ନ ଛାଡ଼ିବ, ତୁମରି ସଙ୍ଗେ ସର୍ବଦା ରହିବ। ଈଶ୍ୱର ପ୍ରେମ କେବେ ନ ଛାଡ଼ିବ, ତୁମରି ସଙ୍ଗେ ସର୍ବଦା ରହିବ। ଈଶ୍ୱର ପ୍ରେମ ଛାଡ଼ିପାରେ ନା। ଈଶ୍ୱର ପ୍ରେମ ଭୁଲି ହୁଏ ନା। ଈଶ୍ୱର ପ୍ରେମ ଛାଡ଼ିପାରେ ନା। ଈଶ୍ୱର ପ୍ରେମ ଭୁଲି ହୁଏ ନା। କରିଛ ଯଦି ନବନ୍ୟ ସମାଜରେ, ଭୂଷିତ ହରିନାମ ଉଚ୍ଚ ପଦବୀରେ। କରିଛ ଯଦି ନବନ୍ୟ ସମାଜରେ, ଭୂଷିତ ହରିନାମ ଉଚ୍ଚ ପଦବୀରେ। ସମାଜ ଛାଡ଼ିପାରେ ମାନବ, ଈଶ୍ୱର ପ୍ରେମ କେବେ ନ ଛାଡ଼ିବ। ସମାଜ ଛାଡ଼ିପାରେ ମାନବ, ଈଶ୍ୱର ପ୍ରେମ କେବେ ନ ଛାଡ଼ିବ। ଈଶ୍ୱର ପ୍ରେମ ଛାଡ଼ିପାରେ ନା। ଈଶ୍ୱର ପ୍ରେମ ଭୁଲି ହୁଏ ନା। ଈଶ୍ୱର ପ୍ରେମ ଛାଡ଼ିପାରେ ନା। ଈଶ୍ୱର ପ୍ରେମ ଭୁଲି ହୁଏ ନା। ଛାଡ଼ିପାରେ ଜଳବାୟୁ ଏଥି ମଧ୍ୟରେ, ଝଡ଼ ବର୍ଷା ଅବା ତୁମକୁ ଛାଡ଼ିପାରେ। ଛାଡ଼ିପାରେ ଜଳବାୟୁ ଏହି ମଧ୍ୟରେ, ଝଡ଼ ବର୍ଷା ଅବା ତୁମକୁ ଛାଡ଼ିପାରେ। ତୁମକୁ